ಏನ್ಬಿಡಿ ಉಳಿ ಜುಮೇರಿಗೆ ದಾಸವ ಹರಿನೋ ಜಾ ಬಾಪ ನೋ ಜಾ ಬಾಪ କାଦମ୍ବରୀ ରସ ପଡିଥିବା ମହୁଲି ଟିକେ ଟିକେ ପଡିଥିବା କୃଷ୍ଣା ଟିକେ ଟିକେ ପଡିଥିବା ହରି ହରି ଝୁରି ଝୁରି ଆସୁଥିବା ଝୁମେରି ଗୀତ କାଁ ବୋଲୁଛେ ଅପମାନ କଥା କହୁଛୁ ଭାଇ ଆରେ ୟୁଟ୍ୟୁବ ଇହାରେ ଜମାନା ଚାଲିଛି ଯଦି ତୁଇ ଇନର କାହାକେ ସେ ମୋର ଭାଇକେ ଯଦି ନା ଚିହ୍ନି ମୁଇଁ ନା ଚିହ୍ନି ଯେ ହେଟା ସେ ମୋର ଭାଇ ବୋଲି ୟୁଟ୍ୟୁବ ମାରବୁ କାହିଁକି ବୋଲେ ଇନକେ ଭାଇ ଦଗା ବୋଲି ବୋଲେ ପାସିରି ଦେବୁ କି ସବୁଦିନିଆ ଭାବ ଲଗା ୟୁଟ୍ୟୁବରେ ଦେଖବୁ ଆମର ଭାଇ କୀର୍ତ୍ତନ ଦେଖବୁ କେନ୍ତା ଗାଏ ଶୁଣୁଛି ତାପରେ ବୋଇଲୁ ଏଇଟା ତୁଇ ଅଟା ତୋର ଦୁର୍ବଳ ଯେ ଭିଡ଼ି ହଉଛୁ ବୋଲି ଉଦଣ୍ଡ ପାଟି ମାନଙ୍କୁ ଦେଖିବେ ଆଜ୍ଞା ଗୋଟେ କରିଆ ପଡିଥିବା ତାର ଉପରେ ସମସ୍ତେ ଆଜ୍ଞା ଭିଡ଼ି ହେଇଥିବି ବୋଲେ ସଂକୀର୍ଣ୍ଣ ଅଟା ଦୁର୍ବଳ ଏଇଟା କହିବେ ଆଶା ଖାଲି ବରକସ ନା ବୋଲି ଅଟା କିଛି ବରକସ ନା ବୋଲି ଏବିଲେ ଆରେ ନ ଯା ବାପ ନ ଯା ବାପ ନାଚିକି ଆସବା ତୁ କାଁ କରୁଛୁ ଭାଇ ରଙ୍ଗୀନ କୀର୍ତ୍ତନ କରୁଛୁ ଗୁଡେ ଚାପ ଲଗେଇଛୁ କେତେବେଳେ ନା ନାଚବା ଖାଲି ଫଲ କି ଆଉଛି ଆର ଟିକେ ତ ତୋର ପଡି ଯାଇଛି ଏନ୍ତା କହିବି ଆମ ପୂଜା ଆମ ପୂଜା ଚାପ ଲଗେଇଛି ମାନେ ଟିକେ ନାଚି ଆସବା ନାଇଁ କୁକୁର ବିଲେଇ ମାକଡ ବିଲେଇ ବଡ ହେଇଯିବ ଆଜ୍ଞା ଆମେ ବିଦ୍ୟା କେ ସାଧନା କରମା କଳା କେ ସାଧନା କରମା ଝୁମେର କେତେ ପ୍ରକାର ମୁଁ ଯେ କହୁଛି କେନ୍ ଝୁମେରେ କେନ୍ ଝୁମେ କା ବୋଲୁଛେ ରକ୍ତ ବିଲେ ଅନ୍ତରାସ ବାକି ନେଇ ଝୁଲି ଝୁଲି କା ବୋଲୁଛେ ଏ ଯଶମତି କର ଧରି କହେ ନନ୍ଦ ରାଜା କହେ ନନ୍ଦ ରାଜା ଝୁରୁଛି କଦମ୍ବ ଝୁରୁଛି ଯମୁନା
କହୁଛୁ ତୁଇ ଅନେକ ଗାଁ ଆଣିଛୁ ପିଲା ମତେ ବୋଲି ଗୋଟେ ଗାଁ ତୁ ପିଲା ଆଣିଛୁ ବୋଲି ଗାଁ ପିଲା ସେ ମତ ପହିଲା ଯାଇ ତୋର ପାଟିଟା କେନ୍ଦା ଦିଶୁଛନ୍ତି ସୋ ଦେଖବାର ଅଛି ଆମେ ପିନ୍ଧିଦେବେ ଏମାନେ କେମିତି ପଣ୍ଡିଲାଲ ପାଟି ପିଲା ଦେଖ କିଏ ଚିହ୍ନ ଯେ ସିଟ କଭର ବେଲେ କିଏ ପର୍ଦା କିଏ ଛତା ଘଟଣା